ଗୋଟିଏ ଗାଁରେ ଦୁଃଖୀ ମଣିଷଟିଏ ରହୁଥାଏ। ତାଙ୍କର ନାଁ ମଧୁ ଏବଂ ସ୍ତ୍ରୀର ନାଁ ମାଳତୀ। ତାଙ୍କ ଘରେ ସବୁଦିନ କିଛି ନା କିଛି ପାଟିତୁଣ୍ଡ ହେଉଥାଏ। କାରଣ ସେମାନେ ଏତେ ଗରିବ ଥିଲେ ଯେ ସେମାନଙ୍କ ପାଖରେ ରୋଷେଇ କରି ଖାଇବା ପାଇଁ କିଛି ନଥିଲା। ଦିନେ ମାଳତୀ ତାଙ୍କ ସ୍ୱାମୀଙ୍କୁ କହିଲେ, ତୁମେ କିଛି ନା କିଛି ଗୋଟେ କାମ କର। ଘରକୁ କିଛି ପଇସା ଆସିଲେ ଆମେ ସୁଖରେ ସୁଖରେ ସଂସାର ଚଳାଇ ପାରିବା ଏବଂ ସଂସାରର ଅଭାବ ଦୂର ହୋଇଯିବ। ଏକଥା ଶୁଣି ସ୍ୱାମୀ ମଧ୍ୟ ଉଚିତ ମନେ କଲେ ଏବଂ କାମ ଖୋଜିବାକୁ ଆର ଗାଁକୁ ଗଲେ। ରାସ୍ତାରେ ଯାଉ ଯାଉ ଏକ ବାବୁଙ୍କ ସହିତ ଦେଖା ହେଲା। ସେ ବାବୁଙ୍କୁ ହାତ ଯୋଡ଼ି ନେହୁରା ହେଇ କହିଲେ, ବାବୁ, ଆପଣଙ୍କ ପାଖରେ କିଛି କାମ ଅଛି, ମୋତେ ଦିଅନ୍ତୁ। ମୁଁ ଆପଣଙ୍କର ସବୁ କାମ କରିବି। ବାବୁ ଜଣଙ୍କ କହିଲେ, ଆରେ ତତେ ତ କିଛି ବି କାମ ଜଣା ନାହିଁ, ତୁ କ'ଣ କାମ କରିବୁ? ନାଇଁ ନାଇଁ, ଯା, ମୋ ପାଖରେ କୌଣସି କାମ ନାହିଁ। ଏକଥା ଶୁଣି ମଧୁ ମନ ଦୁଃଖରେ ସେଇ ରାସ୍ତା ଦେଇ ପୁଣି ଘରକୁ ଫେରିଲା ଏବଂ ତାଙ୍କର ମନ ବହୁତ ଦୁଃଖ ହେଲା। ସେ ଘରକୁ ଯାଇ ତାଙ୍କ ସ୍ତ୍ରୀଙ୍କୁ ପୁଣି ବୁଝାଇ କହିଲା, ମୋତେ ତ କେହି କାମ ଦେଉନାହାନ୍ତି, ମୁଁ କ'ଣ କରିବି? କିଛି ଦିନ ବିତିଗଲା। ମଧୁ ଏକ ଗଛ ମୂଳରେ ଛିଡ଼ା ହୋଇ ନିଜର ଦୁଃଖ କଥା ଭାବୁଥାଏ। ଭାବୁ ଭାବୁ ନିଜ ମନକୁ ଏକ ବୁଦ୍ଧିଟିଏ ଆସିଲା। ସିଏ ଭାବିଲେ, ଆମ ଗାଁର ତ ବହୁତ ବଡ଼ ଜଙ୍ଗଲଟିଏ ଅଛି। ମୁଁ କାଲିଠୁ ସେ ଜଙ୍ଗଲ ଭିତରକୁ ଯିବି। ସେଠାରୁ ମୁଁ କାଠ କାଟି କାଠ ବିକ୍ରି କରିବି ଏବଂ ସେଥିରେ ଯାହା ବି ପଇସା ହେବ ସେଥିରେ ଆମ ଘରର ଅଭାବ ଅସୁବିଧା ଦୂର ହୋଇଯିବ। ଏକଥା ତାଙ୍କ ମନକୁ ମନ ଆସିଲା ଏବଂ ମଧୁ ଉଚିତ ମନେ କଲା ଏବଂ କାଳ ବିଳମ୍ବ ନକରି ମଧୁ ଅତି ଶୀଘ୍ର ନିଜ ଘରକୁ ଫେରିଗଲା। ଘରେ ଯାଇ ତାଙ୍କ ସ୍ତ୍ରୀ ଏବଂ ଝିଅଙ୍କୁ ଡାକି କହିଲା, ତମେମାନେ ଆଉ କୌଣସି ଚିନ୍ତା କର ନାହିଁ। କାଲିଠାରୁ ମୁଁ ଜଙ୍ଗଲକୁ କାଠ କାଟିବା ପାଇଁ ଯିବି। ଆଉ କାଠ କାଟି ଯାହା ରୋଜଗାର କରିବି ସେଥିରେ ଆମ ପରିବାର ସୁଖରେ ସୁଖରେ ଚଳିଯିବ। ଏକଥା ଶୁଣି ସ୍ତ୍ରୀ ବହୁତ ଖୁସି ହୋଇଗଲା। ସ୍ତ୍ରୀ ମଧ୍ୟ କହିଲେ, ଠିକ୍ ଅଛି, ତମେ କାଲିଠାରୁ ଜଙ୍ଗଲକୁ କାଠ ଆଣିବା ପାଇଁ ଯିବ ଆଉ ସେଥିରୁ ଯାହା ଟଙ୍କା ରୋଜଗାର ହେବ ଘରର ଅଭାବ ଦୂର ହୋଇଯିବ। ତା ପରଦିନ ସକାଳେ ମଧୁ ଆଉ କାଳ ବିଳମ୍ବ ନକରି ତା ପରଦିନ ସକାଳେ ନିଜ କାନ୍ଧରେ କୁରାଢ଼ୀଟିଏ ଧରି ଜଙ୍ଗଲକୁ ବାହାରିଲା। ଏବଂ ରାସ୍ତାରେ ଯାଉ ଯାଉ ମନକୁ ବହୁତ ଡର ଲାଗୁଥାଏ, କାରଣ ସେ କେବେ ହେଲେ କାଠ କାଟିବା ପାଇଁ ଜଙ୍ଗଲକୁ ଆସିନାହିଁ। ଏକଥା ଭାବୁ ଭାବୁ ଜଙ୍ଗଲ ଭିତର ରାସ୍ତାରେ ସେ ଜଙ୍ଗଲ ଭିତରକୁ ଯାଉଥାଏ। ରାସ୍ତାରେ ଯାଉ ଯାଉ ଦେଖିଲା ଏକ ଭଲ ଗଛଟିଏ ଅଛି ଆଉ ତାକୁ କାଟିବା ପାଇଁ ଉଚିତ ମନେ କଲା ଏବଂ ସେ ଗଛଟିକୁ ମଧ୍ୟ କାଟିଲା। କିଛି ସମୟ ପରେ ସେ ଗଛକୁ କାଟି ନିଜ ମଥାରେ ବୋହି ସେଇ ଜଙ୍ଗଲ ରାସ୍ତାରେ ଫେରୁଥାଏ ଏବଂ ତାଙ୍କର ମନ ବହୁତ ଆନନ୍ଦ ଏବଂ ଉଲ୍ଲାସ ମଧ୍ୟ ଥାଏ। କିଛି ସମୟ ପରେ ନିଜ ଘର ପାଖରେ ଆସି ପହଞ୍ଚିଗଲେ ଏବଂ ସେ କାଠକୁ ନେଇ ଆର ଗାଁ ଏକ ବେପାରୀଙ୍କୁ ବିକ୍ରି କରିଦେଲେ। ସେଠାରେ ମଧ୍ୟ ଉଚିତ ମୂଲ୍ୟ ପାଇଲେ ଏବଂ ପଇସା ପାଇ ସେ ବହୁତ ଖୁସି ହୋଇଗଲେ। ଘରକୁ ଆସି ଝିଅ ଏବଂ ସ୍ତ୍ରୀଙ୍କୁ କହିଲେ, ଆଜିଠାରୁ ଆମର ସଂସାରର କୌଣସି ଅସୁବିଧା ଏବଂ ଅଭାବ ରହିବ ନାହିଁ। ମୁଁ ସବୁଦିନ ଏମିତି ଜଙ୍ଗଲକୁ କାଠ ଆଣିବା ପାଇଁ ଯିବି।
ଦେଖ ମୋ ପାଖରେ କେତେ ପଇସା, ମୁଁ ଆଜି ବହୁତ ପଇସା ରୋଜଗାର କରିଛି। ଏକଥା ଶୁଣି ସ୍ତ୍ରୀ ମଧ୍ୟ ଖୁସି ହୋଇଗଲା। ସ୍ତ୍ରୀ କହିଲା, ଦେଖିଲ ତ, ମୁଁ ତ ତମକୁ ସବୁବେଳେ କହିଛି କିଛି ନା କିଛି ଗୋଟେ କାମ କର, ଦେଖିବ ଘରର କୌଣସି ଅଭାବ ରହିବ ନାହିଁ। ଦେଖିଲ ତ ପିଲାମାନେ, ମଣିଷର ପରିଶ୍ରମ ହିଁ ମଣିଷର ସଫଳତାର କାହାଣୀ। ତ ପିଲାମାନେ, ଆଜି ପାଇଁ ଏତିକି।